କ'ଣ ଆପଣ ଜାଣିଛନ୍ତି ଭଗବାନଙ୍କର ବି ଦେହ ଖରାପ ହୁଏ? ହଁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ 15 ଦିନ ଜ୍ୱରରେ ପଡ଼ିଥାନ୍ତି। ପ୍ରଭୁଙ୍କ ସ୍ନାନ ସବୁଦିନ ଅପ୍ରୀତିକର ହୋଇଥାଏ, କିନ୍ତୁ ସ୍ନାନ ଯାତ୍ରା ଦିନ ଉତ୍ତର ଦ୍ୱାରରେ ଥିବା ମା ଶୀତଳା ଦେବୀଙ୍କ ସାମ୍ନାରେ ଥିବା ସୁନା କୂଅରୁ ଜଳ ବ୍ୟବହୃତ ହୋଇଥାଏ। ତିନି ଠାକୁରଙ୍କ ସ୍ନାନ ପାଇଁ 108 ଗରା ଜଳ କଢ଼ାଯାଏ। ସେଥିମଧ୍ୟରୁ ପ୍ରଭୁ ଜଗନ୍ନାଥ 35 ଗରା, ଶ୍ରୀ ବଳଭଦ୍ର 33 ଗରା, ମା ସୁଭଦ୍ରା 22 ଗରା ଏବଂ ଶ୍ରୀ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥାନ୍ତି। ଏହି ସ୍ନାନ ପରେ ତିନି ଠାକୁରଙ୍କୁ ଅନଶନ ଗୃହକୁ ନିଆଯାଏ। ଏହାପରେ ତିନି ଠାକୁରଙ୍କୁ 15 ଦିନ ପର୍ଯ୍ୟନ୍ତ ଜ୍ୱର ହୋଇଥାଏ। ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ମାଧବ ଦାସ। ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ପରେ ସେ ନିଜ ଜୀବନକୁ ଭଗବାନ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲେ। ତାଙ୍କର ଏତେ ନିଷ୍ଠାର ଭକ୍ତି ଦେଖିକି ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। କିନ୍ତୁ ଗୋଟେ ଦିନ ମାଧବ ଦାସଙ୍କ ଦେହ ବହୁତ ଖରାପ ହେଲା। ଏମିତି ଅବସ୍ଥା ଖରାପ ହେବାକୁ ଲାଗିଲା କି ସେ ତାଙ୍କ ଲୁଗାପଟାରେ ମଳମୂତ୍ର ତ୍ୟାଗ କରିବାକୁ ଲାଗିଲେ। ତାପରେ ପ୍ରଭୁ ମାଧବ ଦାସଙ୍କ ଅବସ୍ଥା ଆଉ ଦେଖିପାରିଲେ ନାହିଁ ପ୍ରଭୁ ଜଗନ୍ନାଥ। ପ୍ରଭୁ ନିଜେ ତାଙ୍କର ସେବା କରିବା ପାଇଁ ଆସିଲେ। ପ୍ରଭୁ ମାଧବଙ୍କର ସବୁ ସେବା କଲେ। ଏମିତି କିଛି ଦିନ ଗଲା ପରେ ମାଧବ ଦାସ ସୁସ୍ଥ ହେବାକୁ ଲାଗିଲେ। ତାଙ୍କର ଚେତା ଆସିବା ମାତ୍ରେ ଦେଖିଲେ କି ସ୍ୱୟଂ ପ୍ରଭୁ ତାଙ୍କର ସେବା କରୁଛନ୍ତି। ସେ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଆପଣ ତ ସୃଷ୍ଟିର କର୍ତ୍ତା। ଆପଣ ଚାହିଁଥିଲେ ମୋର ଜ୍ୱର ଭଲ ହେଇଯାଇଥାନ୍ତା, କିନ୍ତୁ ଆପଣ ମୋର ସେବା କ'ଣ ପାଇଁ କଲେ? ଏହା ଶୁଣି ପ୍ରଭୁ କହିଲେ, ବିଧିର ବିଧାନ କି କରିବ ଆନ। ସମସ୍ତ ଜୀବଙ୍କୁ ତାଙ୍କର କର୍ମର ଫଳ ଭୋଗିବାକୁ ପଡ଼େ। ଯଦି ମୁଁ ତୁମର ସବୁ ଦୁଃଖ ନେଇଯିବି, ତାହେଲେ ତୁମକୁ ଆଉ ଏକ ଜନ୍ମ ନେବାକୁ ପଡ଼ିବ। ଏମିତିରେ ବି ତୁମକୁ ଆହୁରି 15 ଦିନ ଜ୍ୱର ହେବାକୁ ଅଛି, ଯାହାକୁ ମୁଁ ମୋ ଦେହକୁ ନେଇଯାଉଛି। ଏମିତି କହି ପ୍ରଭୁ ସେଠାରୁ ଚାଲିଗଲେ ଓ ମାଧବ ଦାସ ପୁରା ଭଲ ହୋଇଗଲେ। ଏହି କଥାରୁ ଆମେ ଜାଣିଲେ ପ୍ରଭୁ ଜଗନ୍ନାଥଙ୍କୁ 15 ଦିନ ଜ୍ୱର କ'ଣ ପାଇଁ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେନି।